ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋତ୍ତମ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 53 ଅଧ୍ୟାୟର ତୃତୀୟ ପଦରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦୁଃଖ ଭୋଗ ସମ୍ବନ୍ଧରେ ଯିଶାଇୟ ଏପରି କହନ୍ତି, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ। ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏହିପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ମନୁଷ୍ୟ ଯେତେବେଳେ ଆନନ୍ଦ ଓ ସୁଖରେ ଜୀବନ କାଟେ, ତାହାର ଚତୁର୍ଦିଗରେ ଜନସମାଗମ ହୁଏ। ମାତ୍ର ସଙ୍କଟ ଓ ଦୁଃଖ ସମୟରେ ମନୁଷ୍ୟ ନିଃସଙ୍ଗ ହୋଇଯାଏ। ଆୟୁବ ଥିଲେ ଜଣେ ଧନବାନ ଓ ଧାର୍ମିକ ବ୍ୟକ୍ତି। ସେ ଦୀନ ଦୁଃଖୀ ଅନାଥଙ୍କୁ ସଂଖୋଳୁଥିଲେ, ଅନାଥ ଓ ବିଧବାଙ୍କ ସପକ୍ଷରେ ଠିଆ ହେଉଥିଲେ। ସେ ଅନ୍ଧ ପ୍ରତି ଚକ୍ଷୁ ସ୍ୱରୂପ ଓ ଛୋଟା ପ୍ରତି ଚରଣ ସ୍ୱରୂପ ତଥା ଦୀନହୀନ ପ୍ରତି ପିତା ସ୍ୱରୂପ ଥିଲେ। ପ୍ରକୃତରେ ସେ ଆପଣା ବନ୍ଧୁମାନଙ୍କ ପ୍ରତି ସହାନୁଭୂତି ପ୍ରକାଶ କରୁଥିଲେ। ମାତ୍ର ଯେତେବେଳେ ସେ କ୍ଲେଶ ଦେଇ ଗତି କଲେ, ଅର୍ଥାତ୍ ଯେତେବେଳେ ସେ ନିଜର ପୁତ୍ର, କନ୍ୟା, ଦାସ, ଦାସୀ, ସମ୍ପତ୍ତି ଆଦି ହରାଇଲେ, ସେତେବେଳେ ସମସ୍ତେ ତାଙ୍କୁ ପରିତ୍ୟାଗ କଲେ। ତାଙ୍କ ଭାଇ ଭଗ୍ନୀ ଦୂରେଇ ଗଲେ, ସମ୍ପର୍କୀୟ ସମସ୍ତେ ଅଲଗା ହେଲେ, ତାଙ୍କ ଦାସଦାସୀ ମଧ୍ୟ ତାଙ୍କୁ ଅପରିଚିତ ବୋଲି ମଣିଲେ। ତାଙ୍କର ପ୍ରିୟ ବନ୍ଧୁମାନେ ତାଙ୍କୁ ପାଶୋରି ଗଲେ, ତାଙ୍କ ଇଷ୍ଟମିତ୍ରମାନେ ତାଙ୍କୁ ଘୃଣା କଲେ, ତାଙ୍କ ନିଶ୍ୱାସ ତାଙ୍କ ସ୍ତ୍ରୀଙ୍କୁ ଘୃଣା ଲାଗିଲା। ବାସ୍ତବରେ ସଙ୍କଟ କାଳରେ କୌଣସି ପ୍ରିୟ ଲୋକେ ଯଦି ସଙ୍ଗରେ ନ ରହନ୍ତି, ତେବେ ତାଠୁ ଦୁଃଖକର ବିଷୟ ଆଉ କ'ଣ ହୋଇପାରେ? ତଥାପି ଆୟୁବଙ୍କର ଅପେକ୍ଷା ଅଧିକ କଷ୍ଟ, ଯାତନା ତଥା ଅଭିଶାପଜନକ ମୃତ୍ୟୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଭାଗରେ ପଡ଼ିଲା। ସେ ଯେତେବେଳେ ଏହି ପୃଥିବୀରେ ସେବା କାର୍ଯ୍ୟ କଲେ, ତାଙ୍କର ଦୁଃଖ ବେଳେ ମଧ୍ୟ ବ୍ୟାଧିଗ୍ରସ୍ତ, ଦୀନହୀନ, ପଙ୍ଗୁ, ଖଞ୍ଜ, ପୀଡ଼ିତ, ଅସହାୟ ଲୋକେ ଅନେକ ସଂଖ୍ୟାରେ ତାଙ୍କ ନିକଟକୁ ଆସୁଥିଲେ। ସେ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଉଥିଲେ, ପୁଣି ସେମାନଙ୍କୁ ସାନ୍ତ୍ୱନା, ସ୍ୱାସ୍ଥ୍ୟ ଓ ସମାଧାନ ପ୍ରଦାନ କରୁଥିଲେ। ତାଙ୍କର ପଶ୍ଚାଦଗାମୀ ସହସ୍ର ସହସ୍ର ଲୋକଙ୍କୁ ସେ ଭୋଜନ ଦେଇ ତୃପ୍ତ କଲେ। ତାଙ୍କ ଶିଷ୍ୟମାନେ ସର୍ବଦା ତାଙ୍କ ସହିତ ରହୁଥିଲେ। ସଦାବେଳେ ସେ ସେମାନଙ୍କର ସୁରକ୍ଷା ଦେଇ ସେମାନଙ୍କର ଅଭାବ ପୂରଣ କଲେ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଯୀଶୁଙ୍କୁ ଧରାଗଲା, ସେ ଏକୁଟିଆ ରହିଗଲେ। ତାଙ୍କ ଶିଷ୍ୟମାନେ ମଧ୍ୟ ତାହାଙ୍କୁ ପରିତ୍ୟାଗ କରି ପଳାଇଲେ। ତାହାଙ୍କ ସପକ୍ଷରେ କେହି ବି ନଥିଲେ। ସମଗ୍ର ମାନବ ଜାତିର ପାପ ତାହାଙ୍କ ଉପରେ ଥୋଇ ଦିଆଗଲା। ସ୍ୱୟଂ ପରମେଶ୍ୱର ମଧ୍ୟ ଆପଣା ମୁଖ ତାହାଙ୍କଠାରୁ ଫେରାଇ ନେଲେ। ଯିଶାଇୟ ସଠିକ୍ ଭାବେ ବର୍ଣ୍ଣନା କରି କହନ୍ତି, ସେ ମନୁଷ୍ୟର ତ୍ୟକ୍ତ। ହଁ, ଯାହାଙ୍କୁ ମନୁଷ୍ୟ ପରିତ୍ୟାଗ କଲା, ସେ ଆପଣା ମୃତ୍ୟୁ ଓ ପୁନରୁତ୍ଥାନ ପରେ ତାହାଙ୍କଠାରେ ବିଶ୍ୱାସକାରୀମାନଙ୍କୁ ଏହିପରି କହନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗରେ ସଙ୍ଗେ ଅଛି। ଏହିପରି ଏକ ପ୍ରେମମୟ ପ୍ରଭୁଙ୍କୁ ଜାଣି ବିଶ୍ୱାସ କରି ତାଙ୍କୁ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।